ଆମ କୋଠା ନିକଟରେ ସେ ଭଙ୍ଗା କୋଠା ଖଣ୍ଡି ଚୂନ ଛାଡ଼ିଯାଇ ଭଙ୍ଗା ଇଟା କାନ୍ଥ ସବୁ ଠିଆ ହୋଇଛି ଯେପରି ଅନେକ ଘଟଣାକୁ ପାସରି ନ ପାରି ଆଁ କରି ଉପରକୁ ସେ ଘରଟା ଚାହିଁଛି ବହୁତ ଭଙ୍ଗା ଦଢ଼ା ଇଟା ସାଙ୍ଗ ସୁଖ ହୋଇ ଏଣେତେଣେ ପଡ଼ିଛନ୍ତି ଘର ଭିତରେ ଅନାବନା ଗଛ ଗୁଡ଼ାଏ ଘରଟାକୁ ଦେଖିବାରେ ମୁଁ ଅଭ୍ୟସ୍ତ ହୋଇଯାଇଥିଲି ତାହା ବିଷୟରେ କଦବା ଭାବିଥାଏ କିନ୍ତୁ ଆଜି ସେ ଘରଟିକୁ ଦେଖି ପକାଇଲେ ଆଖିପତା ଦୁଇ ଧା ତିନ୍ତିଯାଏ ଛାଇ ଛାଇଆ ମନେ ଅଛି ବୋଧହୁଏ ମୋତେ ଦଶ କି ଏଗାର ବର୍ଷ ଏ ଭଙ୍ଗା ଘରଟା ସେତେବେଳେ ଆଡ଼ମ୍ବରପୂର୍ଣ୍ଣ ବିନୋଦ ବାବୁ ଖୁବ୍ ନାମ୍ଜାଦା ଡାକ୍ତର ତାଙ୍କ ପାଖକୁ ସବୁବେଳେ ଲୋକଙ୍କର ଚଳପ୍ରଚଳ ଘରେ ଟଙ୍କା ପଇସାର ଅଭାବ ନାହିଁ ଚାକର ବାକର ଚାରି କି ପାଞ୍ଚ ଗୋଟିଏ ବୋଲି ପୁଅ ହୃଦୟ ହୃଦୟ ମୋର ସାଥୀ ମୁଁ ଅନେକ ସମୟରେ ବିନୋଦ ବାବୁଙ୍କ ଘରକୁ ଯାଏ ହୃଦୟ ସାଙ୍ଗରେ ଖେଳିବାକୁ ବିନୋଦ ବାବୁ ମଧ୍ୟ ମୋତେ ସୁଖ ପାଆନ୍ତି ହୃଦୟ ଆଉ ମୁଁ ଅନେକ ସମୟରେ ଏକା ସାଙ୍ଗରେ ଖିଆପିଆ ଶୁଆବସା କରିଛୁ ମୁଁ ତା ବୋଉକୁ ବୋଉ ବୋଲି ଡାକେ ସେ ମୋ ବୋଉକୁ ମଧ୍ୟ ସେହିପରି ଡାକେ ଗୋଟିଏ ପୁଅ ବୋଲି ବାପା ମା' ବଡ଼ ସେରନ୍ତା କରିଥାନ୍ତି ତାକୁ ତେଣୁ ପିଲାଦିନ ସେ ବଡ଼ ଏକ୍ଜିଦିଆ ଯାହା ବୁଝିଥିବ ସେହିଆ ମୋ ଠାରେ ମଧ୍ୟ ଏହି ଅସ୍ତ୍ରଟା ଅନେକ ଥର ପ୍ରୟୋଗ କରି ସେ କୃତକାର୍ଯ୍ୟ ହୋଇଛି ସେହି ଚମ୍ପା ଗଛଟି ତାଙ୍କ ଦାଣ୍ଡଦୁଆରେ ଏବେ ସୁଦ୍ଧା ଅଛି କିନ୍ତୁ ତା ମୂଳରେ ସେ ପଥର ଚାନ୍ଦିନୀଟି ଆଉ ନାହିଁ ସେହି ପିଣ୍ଡି ଉପରେ ବସି ପଡ଼ିଶା ପିଲାଙ୍କୁ ନେଇ ଜହ୍ନ ପକ୍ଷ ରାତିରେ କେତେ ଲୁଚକାଳି ଖେଳିଛୁ ଆମେ ଦୁହେଁ ହୋଇଥାଉ ସବୁ ପିଲାଙ୍କ ଉପରେ ମୁରବୀ ଅବଶ୍ୟ ସେମାନେ ଆମ ଦୁହିଁଙ୍କୁ ଖାତିର କରନ୍ତି ବୋଲି କେହି ପିଲା ଖେଳରେ କିଛି ଗୋଳମାଳ ଘଟାଇଲେ ଉଚିତ ବିଚାର କରି ତାକୁ ଦଣ୍ଡ ଦିଆଯାଏ ଆମେ ଦୁହେଁ ଥିଲୁ ବିଚାରକ ପାଠ ପଢ଼ାରେ ହୃଦୟ ମୋତେ ସବୁ ବିଷୟରେ ବଳିଯାଏ ସେହି ଅଭିମାନରେ ମୁଁ କୌଣସି ଆଡ଼ୁ ତା ସାଙ୍ଗରେ ଗୋଟାଏ କଳି ଆରମ୍ଭ କରିଦିଏ ପୁଣି ସୁବିଧା ଘଟିଲେ ତା ଉପରେ କିଛି ଉତ୍ତମ ମଧ୍ୟମ ବସାଇ ଦେବା ମଧ୍ୟ ଛାଡ଼େ ନାହିଁ ମାତ୍ର କେବେ ହେଲେ ସେ ମୋତେ ଓଲଟି ମାରିବାର ତ ମନେ ପଡ଼ୁନି ମୋର ଗୋଟାଏ ଚାପୁଡ଼ାରେ ତା ଗାଲ କେମିତି ଲାଲ ପଡ଼ିଗଲା ଓ ଆଖିରୁ ଥପ୍ ଥପ୍ ପାଣି ଗଡ଼ି ପଡ଼ିଲା ସେ ଚିତ୍ର ଆଜି ମୋ ଆଖି ଆଗରେ ନାଚିଯାଉଛି ପୁଣି ନାଚିଯାଉଛି ସେତିକିବେଳେ ତା ମୁହଁର ହସ କେଡ଼େ ତୋରା ସେ ହସ ତା ସଙ୍ଗେ ପୁଣି ମୁକ୍ତା ପରି ଲୁହ ଯେମିତି ମେଘ ବରସୁଛି ଖରା ମାରୁଛି ମୋତେ ଚିଡ଼ାଇ ମୋ ଠାରୁ ଗାଳି ଶୁଣିବା ମାଡ଼ ଖାଇବାରେ ଯେମିତି ତା'ର ଭାରି ଖୁସି ମାତ୍ର ସେ କଳିର ଅର୍ଥ କିଛି ନୁହେଁ ଦିନେ କି ଦୁଇ ଦିନ ତା ସାଙ୍ଗରେ କଥାବାର୍ତ୍ତା ନ କଲେ ମୋ ମନଟା ଘାଣ୍ଟି ହୁଏ ଦିନ ରାତି ଆଉ କିଛି ଭାବନା ମୁଣ୍ଡରେ ପଶେନି ସେ ମଧ୍ୟ କେତେଥର ଆଗ କଥା କହି ପକାଏ ତା ସଙ୍ଗରେ ଦୁଇ ଦିନରୁ ବେଶୀ ରୁଷାରୁଷି ହୋଇଛି ବୋଲି ମୋର ମନେ ହେଉନାହିଁ ଏମିତି ଦିନେ ଅଧେ କଥା ନ କହିଲା ପରେ କେବେ ସେ ମୋ ଆଖିବୁଜି ଦେଇ ଖୁବ୍ ଜୋରରେ ଧରିପକାଏ ମୁଁ କେବେ ଏହି କଥା କୁହାଇବି କହି ପଛରୁ ତା'ର ଚପେଟାଘାତ କରେ ସେଦିନ ମୋର ଜନ୍ମଦିନ ହୃଦୟକୁ ଆମ ଘରକୁ ଡାକିଥାଏ ଆମ ଘରେ ଆଜି ଛୋଟ ବଡ଼ ହୋଇ ଗୋଟିଏ ଉତ୍ସବ ବଡ଼ ପୁଅର ଜନ୍ମଦିନ ମୋ ଦେଖାନ୍ତରେ ଆମ ଘରର ଏମିତି କିଛି ପୁଣ୍ୟ ପର୍ବ ହୋଇନାହିଁ ଯେଉଁଦିନ ହୃଦୟ ମୁଁ ଏକାଠି ବସି ଖାଇନାହୁଁ ଆଉ ସବୁଦିନ ଦୁଇ ଘଣ୍ଟା ଆଗରୁ ଆସି ସେ ବସିଥିବ ଆଜି କାହିଁକି ଆସିନାହିଁ ହୃଦୟକୁ ଡାକିବାକୁ ଗଲି ଦାଣ୍ଡକୁ ବାହାରି ପଡ଼ି ଶୁଣେ ତାଙ୍କ ଘରେ କାନ୍ଦଣା ଏ କ'ଣ ବିନୋଦ ବାବୁ ଚାଲିଗଲେ ତଟସ୍ଥ ହୋଇଗଲି ଭାବିଥିଲି ଡାକ୍ତରମାନେ ସାଧାରଣ ଲୋକଙ୍କ ପରି ମରନ୍ତି ନାହିଁ ମାତ୍ର ସେ ରୋଗରେ ପଡ଼ି ପ୍ରାଣତ୍ୟାଗ କଲେ ମନ ବ୍ୟାକୁଳ ହେଲା ହୃଦୟକୁ ଦେଖିବା ପାଇଁ ତାଙ୍କ ଘର ଭିତରକୁ ଦୌଡ଼ିଯିବା ବେଳକୁ ହଠାତ୍ ପଛୁଆଡ଼ୁ କିଏ ଟାଣି ଧରିଲା ଭାବିଲି ହୃଦୟ କିନ୍ତୁ ଫେରି ଦେଖିଲି ବୋଉ ମୋତେ ଓଟାରି ନେଇଗଲା ଘରକୁ ନେଇ ସେ ମୋତେ ଖାଇବାକୁ ଜିଗର କଲା ହୃଦୟ କ'ଣ କରୁଥିବ ଭାବି ଭାବି ମୋତେ ସେସବୁ କ୍ଷୀରି ପିଠା ରୁଚିଲା ନାହିଁ ଆଜିର ଉତ୍ସବ ଦିନରେ ମୋ ନିକଟରେ ଜଣଙ୍କର ଥାନ ଖାଲି ପଡ଼ିଲା କେତେ ଅନୁନୟ ବିନୟ କରି ବୋଉଠାରୁ ମୁକ୍ତି ଲଗିଲି କିନ୍ତୁ ସେଦିନ ଆଉ କାହିଁ ଯିବାକୁ ସେ ମୋତେ ଛାଡ଼ିଲା ନାହିଁ ଆରଦିନ ହୃଦୟ ଆମ ଘରକୁ ଆସିଲା ତା'ର କୌଣସି ପରିବର୍ତ୍ତନ ନ ଦେଖି ବିସ୍ମିତ ହେଲି ସେହି ମଧୁର ଶାନ୍ତ ମୂର୍ତ୍ତି ସେହିପରି ଧୀର ସେଦିନର ସବୁ କଥା କହିଲି ତା'ର ବାପାଙ୍କ ମୃତ୍ୟୁରେ ମୋ ଆଖିରୁ ଲୁହ ଆସିଲା ଶୁଣି ସେ କହିଲା ସ୍କୁଲରେ ଏହିପରି ସଂଯମ ଶିଖିଛୁ ପରା ମୁଁ ଚକିତ ହୋଇ ପଚାରିଲି ସେ କାନ୍ଦିଛି କି ନା ପିଲାଦିନର କୌତୁହଳ ମୋ ମନକୁ ଧକ୍କା ମାରୁଥାଏ ସେ ଉତ୍ତର କଲା ଏଥିରେ କାନ୍ଦିବାର କ'ଣ ଅଛି ଅବିକଳ ସତ ମୁଁ ଘରେ ପଚାରି ବୁଝିଲି ବିନୋଦ ବାବୁଙ୍କର କିଛି ଟଙ୍କା ଋଣ ଥାଏ ହୃଦୟର ମାଆ ଛଡ଼ା ଆଉ କେହି ଅଭିଭାବକ ନଥାନ୍ତି ଏ ସୁଯୋଗରେ ମହାଜନମାନେ ତାଙ୍କର ସର୍ବସ୍ୱ ନେଇ ବିନୋଦବାବୁଙ୍କର ପରିବାରଟିକୁ ଦାଣ୍ଡର ଭିକାରୀ କରିଦେଲେ ହୃଦୟର ମାମୁଁ ଧନୀ ମାଆ ପୁଅ ତାଙ୍କ ଘରକୁ ଯିବା ଲାଗି ସ୍ଥିର କଲେ ମୋତେ ଆଲିଙ୍ଗନ କରି ଓ ବୋଉକୁ ନମସ୍କାର କରି ହୃଦୟ ଯେଉଁଦିନ ବିଦାୟ ନେଲା ତା ଓଠର ସେହି କରୁଣ ହସ ଟିକକ ଆଜି ସୁଦ୍ଧା ମୋ ଚିତ୍ତରେ ଗୋଟିଏ ଥାନ ଦଖଲ କରି ବସିଛି କେତେଦିନ ହୃଦୟଙ୍କ ଘରକୁ ଚାହିଁ ପକାଇଲେ ମୋତେ କାନ୍ଦ ମାଡ଼େ ତା ପଢ଼ାଘର ଝରକା ଆଉ ଦିନକ ପାଇଁ ଫିଟିଲା ନାହିଁ ଏବଂ ଟେବୁଲ ନିକଟରେ ବସି ତାକୁ ପଢ଼ୁଥିବାର ମୁଁ କେବେ ଆଉ ଦେଖିଲି ନାହିଁ ଦୁଇ ଚାରି ଦିନ ପରେ ତା ପାଖରୁ ଚିଠି ଆସିଲା ମୁଁ ମଧ୍ୟ ଉତ୍ତର ଦେଲି ଏହିପରି କେତେ ଦିନର ପତ୍ର ଆଦାନ ପ୍ରଦାନ ପରେ ବନ୍ଧୁତାର ଡୋର ହୁଗୁଳା ହୋଇ ଆସିଲା ଆଉ ଏବେ ପତ୍ର ନାହିଁ କିମ୍ବା ହୃଦୟ କଥା ମୋର ଦୟବାତ୍ ମନେହୁଏ ନାହିଁ ସେଦିନ କାଠଯୋଡ଼ି କୂଳରେ ବୁଲୁଥିଲି ଆକସ୍ମିକ ଭାବରେ ହୃଦୟ କାହୁଁ ଆସି ମୋତେ ଧରିନେଲା ଆରେ ହୃଦୟ କେତେ ଦିନହୀନ ବେଶ ସତେ ତା'ର ତା ଚେହେରା ଦେଖି ଅନ୍ତର ମୋର ଫାଟି ପଡ଼ିଲା ପିନ୍ଧିଲା ଲୁଗାଖଣ୍ଡି ଚାରି ଛଅଟା ସିଲାଇ କରା ଚାଦର ଖଣ୍ଡିର ଧଡ଼ି ଏବଂ ମୁହଁ ଛିଡ଼ିଯାଇଛି ଚିରା ଚାଦର ମଧ୍ୟରେ ବୈଶାଖର ଶୁଷ୍କ ନଦୀ ପରି ଦେହଟାର ଅବଶେଷ ମାତ୍ର ଅଛି ଏହାର କାରଣ କ'ଣ ଜାଣିବାକୁ ମୋର କୌତୁହଳ ହେଲା ଏ ପାଖେ ସେ ପାଖେ ଅନ୍ୟମନସ୍କ ହୋଇ ଚାହିଁ ସେ କହିଲା ତୁ ବି ସେଇ କଥା ପଚାରିଲୁ ମୋର ଉଦ୍ଦେଶ୍ୟ ତ ତୋତେ କେବଳ ଟିକିଏ ଦେଖିବା ଏପରି ପ୍ରଶ୍ନର ଉତ୍ତର ଦେବାକୁ ମୁଁ କ'ଣ ତୋ ପାଖକୁ ଆସିଥିଲି ତାକୁ ଆମ ଘରେ ରହି ପଢ଼ିବାକୁ ଅନୁରୋଧ କଲି ହୃଦୟକୁ ପାଇଥିଲେ ବୋଉ ଜାଁଳା ପୁଅ ପରି ଆମ ଦୁହିଁଙ୍କୁ ଦେଖିଥାନ୍ତେ ମାତ୍ର ପିଲାଦିନର ସେ ଏକ ବାଗିଆ ସ୍ୱଭାବ ଛାଡ଼ି ନାହିଁ ମୁଁ ଅଳ୍ପହସି କହିଲି ହୃଦୟ ପିଲାଦିନର ତୁ ସେହି ଏକବାଗିଆ ସ୍ୱଭାବ ଛାଡ଼ି ନାହୁଁ ଅଭିମାନରେ ତା ମୁହଁଟା ଭାରି ହୋଇପଡ଼ିଲା ସେ ଆପଣା କଥା ଛାଡ଼ି ଅନ୍ୟ କଥା ସବୁ ପକାଇବାକୁ ଆରମ୍ଭ କଲା ଏବେ ସେ କି ନୂଆ ବହି ପଢ଼ିଛି କେତେ ଜାଗା ବୁଲିଲାଣି ଗଞ୍ଜାମ ଓ ସମ୍ବଲପୁରରେ କିପରି ଓଡ଼ିଆ ଭାଷା ଚାଲେ ଖବରକାଗଜରେ ବାହାରିଥିବା ଦେଶ ବିଦେଶର ନୂଆ ନୂଆ ଖବର କ'ଣ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ କିପରି ଜୋରସୋରରେ ଚାଲିଲାଣି ଇତ୍ୟାଦି ଇତ୍ୟାଦି ମଝିରେ ମଝିରେ ପୁଣି ତା'ର ସେଇ ଅତି ଜଣାଶୁଣା ହସର ଢେଉ ତୁନି ହୋଇ ଶୁଣିବା ଛଡ଼ା ମୋର ଆଉ କିଛି ଉପାୟ ନଥାଏ କଥା ଭାଷାରେ ମୁଁ ଭାସିଗଲି ଭଳି ଅନୁଭବ କରେ ମୋ ମୁହଁକୁ ପ୍ରକୃତରେ କିଛି କଥା ପଇଟେ ନାହିଁ ସେମିତି ସେଦିନ କାହୁ ଗୋଟାଏ ଝଡ଼ ପରି ଆସି ଗପର ସୁଅ ଛୁଟାଇ ଦେଇ ସେ ପୁଣି ଝଡ଼ ପରି ଚାଲିଗଲା ତାକୁ ଆମ ଘରକୁ ଆଣି ଆତିଥ୍ୟ ଦେଖାଇବାର ସାହସ ସୁଦ୍ଧା ମୋର ହେଲା ନାହିଁ ମୋର କିନ୍ତୁ ରାତି ତମାମ ହୃଦୟ ଭାବନାରେ ନିଦ ଆସିଲା ନାହିଁ ସେ କେଉଁଠି ଅଛି କ'ଣ କରୁଛି କିଛି ହେଲେ ମୁଁ ଜାଣିପାରିଲି ନାହିଁ ଅଥଚ ସେ ମୋର ଶ୍ରେଷ୍ଠ ବନ୍ଧୁ ବୋଲି ମୁଁ ଗର୍ବ କରେ ଏବେ ସେସବୁ କଥା ବହୁତ ଦୂରରେ ରହିଲାଣି ମୋତେ ବୟସ ଚାଳିଶ ପଇଁଚାଳିଶ ଘୋର ଜଞ୍ଜାଳ ଶିକ୍ଷକତାରେ ସାମାନ୍ୟ ଦରମା ସବୁବେଳେ ଖର୍ଚ୍ଚକୁ ନିଅଣ୍ଟ ପୁରାତନ ଇନ୍ସପେକ୍ଟରଙ୍କ ବଦଳି ଯେଉଁ ନୂଆ ଲୋକ ଏବେ ହୋଇଛନ୍ତି ଶୁଣାଯାଏ ଅତି ଉତ୍ତମ ଲୋକ ତାଙ୍କ ନାମ ହୃଦୟ ବନ୍ଧୁ ଏ କ'ଣ ମୋର ସେହି ପିଲାଦିନର ସାଥୀ ହୃଦୟ ମନ ଭିତରେ ନାନା ସନ୍ଦେହ ଜନ୍ମିଲା ହେଲେ ମଧ୍ୟ ଆଜି କ'ଣ ମୋତେ ହୃଦୟ ଚିହ୍ନିବ ବଡ଼ ଲୋକ ହୋଇଗଲେ ପିଲା ବନ୍ଧୁ ତାକୁ କିଏ ପଚାରେ ସେ ଦିନର କେବଳ କୃଷ୍ଣ ସୁଦାମା ଦୁଇଜଣ ଥିଲେ ଆଉ କାହାନ୍ତି ବଡ଼ ପାହିଆକୁ ଉଠିବା ସଙ୍ଗେ ସଙ୍ଗେ ତ ଆଡ଼ ଆଖିରେ ଚାହୁଁ ନାହାନ୍ତି ଇନ୍ସପେକ୍ଟର ଆମ ସ୍କୁଲ ପରିଦର୍ଶନ କରିବାକୁ ଆସିଛନ୍ତି ଶିକ୍ଷକମାନେ ନିଜ ନିଜ କ୍ଲାସ୍ରେ ସେଦିନ ନ୍ୟୁ ମେଥଡ଼ ଅଫ୍ ଟିଚିଂ ଆରମ୍ଭ କରିଥାନ୍ତି କ୍ଲାସ୍ରେ ପୁରା ଡିସିପ୍ଲିନ୍ ସୁକୁଟ ଦେଖିବାକୁ ଛାତ୍ରଗୁଡ଼ିକ ତୁଚ୍ଛାଟାକୁ ବାହାରକୁ ଯିବାର ଉଦ୍ୟମ କରୁଥାନ୍ତି ଜାତ ଦେଖିଲା ବେଳେ ହଳଦୀ କଜଳ ଘେନିଲାପରି ନୂତନ ପରିପାଟିରେ ବେଶଭୂଷା ହୋଇଯାଇଥାଉଁ ମୋ କ୍ଲାସ୍ ସନ୍ନିହିତ ଆଉ ଏକ କ୍ଲାସ୍କୁ ସାହେବ ପରିଦର୍ଶନ କରୁଥିବାର ଯେବେ ଜାଣିଲି ଚକ୍ ଖଣ୍ଡେ ଧରି ସୁନ୍ଦର ହସ୍ତାକ୍ଷରରେ ପୂର୍ବରୁ ଲେଖା ରହିଥିବା ବ୍ଲାକ୍ବୋର୍ଡ଼ ନିକଟକୁ ଯାଇ ବେଶ୍ କଣ୍ଠଟାକୁ ପରିଷ୍କାର କରି ବୁଝାଇବାକୁ ଆରମ୍ଭ କରିଦେଲି ପିଲାଗୁଡ଼ାକ ଚିମୁଟା ଚିମ୍ଟି ହୋଇ ମୁହଁକୁ ତଳକୁ କରି ହସିଲେ ବାକି କେତୋଟି ସୁବୋଧ ଛାତ୍ର ଦାରୁଭୂତ ମୁରାରି ହୋଇ ଜଳ ଜଳ ଚାହିଁଥାନ୍ତି ଅବାକ୍ ହୋଇ ଦେଖିଲି ଆମ ସ୍କୁଲର ହେଡ଼ମାଷ୍ଟରଙ୍କ ସାଙ୍ଗରେ ଲୁଗା ପଞ୍ଜାବୀ ପିନ୍ଧା ଗୋଟିଏ ବାବୁ ଏଇ ତେବେ ଆମ ଇନ୍ସପେକ୍ଟର ହୃଦୟ ହୃଦୟ ଦେଶ କାଳ ପାଶରି ସେ ମୋତେ ପୂର୍ବପରି କୁଣ୍ଢାଇ ପକାଇଲା ତା ଅଧର କୋଣରେ ହସଟି ସେହିପରି ଲାଗି ରହିଛି ଇନ୍ସପେକ୍ଟରଙ୍କ ଏ ଅପ୍ରତ୍ୟାଶିତ ଅଭିନୟରେ ହେଡ଼ମାଷ୍ଟର ଓ ଛାତ୍ରମାନେ ଅବାକ୍ ହୋଇ ଚାହିଁଥାନ୍ତି ମୁଁ ମଧ୍ୟ ବଡ଼ ସଙ୍କୋଚ ବୋଧ କଲି ନିର୍ବିକାର ଭାବରେ ହୃଦୟ ସେଇଠି ବଖାଣି ବସିଲା ତାହାର ନିଜ ଜୀବନର କାହାଣୀ ଏବଂ ମୋ ସହିତ ବାଲ୍ୟ ସମ୍ବନ୍ଧ କିପରି ନିସହାୟ ଅବସ୍ଥାରେ ରୋଷେଇ କରି ପାଠ ପଢ଼ି ଶେଷରେ ଏତେ ଦୂର ହୋଇଛି